ରକ୍ତମୁଖ ମାନବବାଦୀ ସଂଗଠନ ମୁଖ୍ୟଙ୍କ ବିଜେଡି ଲିଗ୍ ବେଗୁନିଆରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ମୁଖ୍ୟ ମାନସ ଦାସଙ୍କ ତାଲିବାନୀ ଶାସନ ସଂଗଠନ ନାଁରେ ରହିଛି ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି ଦାଦାବଟି ପାଇଁ ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ 10 ଲକ୍ଷ ଦାବି ସହ 2 ଦିନ ରଖି ନିର୍ଧୁମ ପିଟିଲେ ଅଭିଯୁକ୍ତ ୱେବ୍ ଚ୍ୟାନେଲ୍ ମହିଳା ସାମ୍ବାଦିକଙ୍କ ସହ 5 ଅଟକ ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ ନନ୍ଦନକାନନ ପୁଲିସର ଛାନ୍ଭିନ୍ ଢେଙ୍କାନାଳରେ କମନ୍ ୟୁଜର୍ ଫ୍ୟାସିଲିଟିର ତୈଳ ଡିପୋର ଭୂମିପୂଜା ଶୁଭ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିସି ଜରିଆରେ ଯୋଗଦେଲେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଅନ୍ୟ ଅତିଥି 395 କୋଟି ଟଙ୍କାର ହେବ ପୁଞ୍ଜିନିବେଶ ନିଯୁକ୍ତି ସହିତ ବୃଦ୍ଧି ହେବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ଅଭିନେତା ବବି ମିଶ୍ରଙ୍କ ନାଁରେ ସଙ୍କୀର୍ଣ୍ଣ ଅଭିଯୋଗ ନିଶାସକ୍ତ ଅବସ୍ଥାରେ ବନ୍ଧୁକ ଦେଖାଇ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗ ପଡ଼ୋଶୀଙ୍କ ପତ୍ନୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ବବି ଥାନାରେ ଅଭିଯୋଗ ପରେ ଛାଡ଼ିଦେଲା ପୁଲିସ ବବିଙ୍କ ସଫେଇ ଅଭିଯୋଗ ଭିତ୍ତିହୀନ ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍ ଆଜି 68 ଜୀବନ ନେଲା ମହାମାରୀ କଟକରୁ ସର୍ବାଧିକ 25 ଜଣଙ୍କ ମୃତ୍ୟୁ 24 ଘଣ୍ଟାରେ ଚିହ୍ନଟ ହେଲେ 780 ଆକ୍ରାନ୍ତ 18 ବର୍ଷରୁ କମ୍ ବର୍ଗରେ 105 ଜଣ ସଂକ୍ରମିତ ଏବଂ କାବୁଲ ସିରିଜ୍ ବିସ୍ଫୋରଣ ପରେ ଆମେରିକାର ଆକ୍ରମଣ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଡ୍ରୋନ୍ ଆଟାକ୍ ଆକ୍ରମଣରେ ଆଇଏସ୍ଆଇଏସ୍ ଆତଙ୍କୀ ନିହତ ସୂଚନା କାବୁଲ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ ସଂଗଠନ